ଟୋକାଟା ତାକୁ ମାରଣିରେ ମତେ ଭାରି ବାଧିବ। ଠିକ ନା? ବେଶୀ ହେଇଯାଉଛି, କହୁନୁ ଟିକେ କମେଇ ଦେବି। ଏଇଠି ଅନାନି ମୋ ସାଥିରେ ବନ୍ଧୁ ବାହାରେ ଦେଖିବୁ ତୋ ଦେହରେ ପବନ ବଜେଇବାକୁ ଦେବିନି। ଆବଶ୍ୟକ ନାହିଁ, ତମ ଘରକୁ ଆସିବାକୁ ମୁଁ ଠିକ ଜାଣି ସାରିଲିଣି। ଆଉ ଶୁଣ, ତମେ ବୋଧେ ଜାଣିନ ମୁଁ କାହା ଘରର ଜ୍ୱାଇଁ ବେ? ମୁଁ ଅଜଣା ଚାଉଳ ଭାତ ଖାଉନି ବା, ମୁଁ ଜାଣିଛି ତୁ ହଉଛୁ ସେ ଆଦିତ୍ୟ ଶଙ୍କର ଜ୍ୱାଇଁ। ଏଇଠି ଅନାନି ତୁ ଯଦି ଆମ କଥାରେ ରାଜି ନ ହବୁ ତା ବେଉଷଣଟା ତୋଠେଇ କରେଇଦେବି। ଏଠୁ ଯିବ ନା ପୋଲିସ ଫୋନ କରିବି? ଆଲୋ ପୋଲିସ ମୋ ଖଇଟା, ତୁ ଯେମିତି ତୋ ମାଇପ ପାଖରେ ମେଣ୍ଢା, ଯେ ଯୋଗଣିଆ ମୋ ପାଖରେ ସେମିତି ମେଣ୍ଢା, ବୁଝିଲୁ? ये सारे को खत्म ना करे तो आए अरे कैसे सारे तेरे पान में इतनी पान तो खाइला नहीं, और बसई गले कोई तनी कथा तुम बोलू नहीं। मल्ली धरबो एजी तू जदी सब कथा राजी ना हो जोगोड़ी क्या को हाणी की कोता कर देबी। এইটা হচ্ছে মো শিকার, মো রাস্তাରୁ হটি যা রে মুনা পଣ୍ଡା। তোরে কোন করবো জীবনରୁ শেষ କରିଦେବି। अरे तो तकन तो अंपारी हाथ पानी होवे। अरे जा तू भाई ट्रेन में ढिको मार पानी मारले तो भलो पैसा मिलो। अबे जा ମୁଁ ବାଘୁଣୀ ରୁଟି ଯେ ଭୟଙ୍କର ଆଉ ନାଗୁଣୀ ରୁଟି ଯେ ଉପତ୍ୟକର ଆମ ନପୁନା ପୁଅ। ହେଲା ମୁଁ ଏଥର ଆସୁଛି, ପୁଣି ତୋ ସହିତ ଦେଖା ହବ। केही